ଭୁବନପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଲେହେଡ଼ି ଗାଁର ହରିଚନ ପଡ଼ାରେ ରହୁଥିବା କିଛି ଅସାମାଜିକ ବ୍ୟକ୍ତିଙ୍କ ଗୁଣ୍ଡାରାଜକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୂଚନା ଅନୁସାରେ କିଛି ଯୁବକ ପ୍ରତ୍ୟେକ ଦିନ ମଦ୍ୟପାନ କରି ଯାତାୟତ କରୁଥିବା ଲୋକଙ୍କଠାରୁ ଟଙ୍କା ପଇସା ସହ ବିଭିନ୍ନ ଅଳଙ୍କାର ଛଡ଼ାଇ ନେଉଥିବା ଅଭିଯୋଗ ହୋଇଛି। ଏପରିକି ବାଟରେ ଯାଉଥିବା ମହିଳାମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି। ଲେହେଡ଼ି ଗାଁର ଗଣେଶ ପଣ୍ଡା ନାମକ ଜଣେ ଯୁବକ ସୁବର୍ଣ୍ଣପୁରରୁ ନିଜ କାମ ସାରି ଘରକୁ ଫେରୁଥିଲା ବେଳେ ଟେମ୍ପୁ ନାମକ ଏକ ବ୍ୟକ୍ତି ମରଣାସ୍ତ୍ର ଦେଖାଇ ଭୟଭୀତ କରାଇ ତାଙ୍କଠୁ କିଛି ଟଙ୍କା ଲୁଟ୍ କରିଥିବା ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଆଜି ଆମେ ଏସ୍ପି ଅଫିସ୍କେ ଏଥିଲାଗି ଆସିଛୁ, ଆମର ଗାଁରେ ଯେନ୍ ହରିଜନ ପଡ଼ା ରହୁଛି ସେ ଜାଗାରେ ଜଣେ ଦୁର୍ବୃତ୍ତ ଟେମ୍ପୁ ନାମକ ଆଉ ତାର କିଛି ସାଥୀ ସହଯୋଗୀ, ମୁଖ୍ୟତଃ ସେମାନେ ଆମର ନିଜର ଗାଁର ନାହିଁ, ସେ ତାଙ୍କର କିଛି ବି ନାଇଁ ନ ରେକର୍ଡ଼, ଗାଁ ସହିତ କିଛି ଲିଙ୍କ ନାହିଁ, କିନ୍ତୁ ସେମାନେ ଆଶ୍ରୟ ନେଇକିରି ସେ ଜାଗାରେ ଗାଁରେ ବିଭିନ୍ନ ପ୍ରକାର ଉତ୍ପାଦ ମଚଉଛନ୍। ଯେମିତିକି ଗଲା ଆଇଲା ଲୋକକୁ ବାଟେ ଛେକିକି ପଇସା ମାଗବାଟା ନୀତିଦିନିଆ କଥା ହେଲାଣ, ସନ୍ଧ୍ୟା ହେଲେ ନିଶା ଦ୍ରବ୍ୟ ସେବନ କରୁଛନ୍, ସେମାନେ ନିଶା କାରବାର କରୁଛନ୍ ପ୍ରତ୍ୟକ୍ଷ ଭାବରେ, ପ୍ଲସ୍ ତାର ଅନ୍ୟ ଜାଗାରୁ କିଛି ଲୋକଙ୍କୁ ବି ଡାକିକିରି ଗାଁ ପରିବେଶକେ ପୁରା ବଦନାମ କରିସାରିଲେନ। ଲୋକମାନେ ଆମର ଗାଁ ମୁଣ୍ଡ ଦେଇକି ଯିବା ଲାଗି ବି ଏବେ ପସନ୍ଦ ନାଇଁ କରବାର୍କେ ଯେନ୍ ପରିସ୍ଥିତି ସେମାନେ ସୃଷ୍ଟି କରିଛନ୍। ଆଉ ଗାଁରେ ଯେହେତୁ ଆମର ମା ଭଉଣୀ ଝିଅମାନେ ଅଛନ୍, ସେ ରାସ୍ତା ଦେଇକି ଯିବାର୍ ଲାଗି ବି ସେମାନେ ପସନ୍ଦ ନାଇଁ କରବାର୍କେ, ତାଙ୍କର ବ୍ୟବହାର ହେଲା ଚାଲିଚଳନ, ସେମାନେ ପ୍ରତ୍ୟେକ ଦିନ କିଛି ନା କିଛି କ୍ରାଇମ୍ କରୁଛନ୍ ସନ୍ଧ୍ୟାରେ, ଯେଉଁଟାକି ନେଇକିରି ଆମେ ଗ୍ରାମବାସୀ ଆଜି ବହୁତ ଚିନ୍ତିତ ଅଛୁ। ଯେହେତୁ ଆମର ଗାଁଟା ଗୋଟେ ଏଜୁକେଟେଡ଼ ଗାଁ, ଆମେ କେବେ ବି କ୍ରାଇମ୍ ଆଉ କ୍ରିମିନାଲିଟିକେ କେବେ ପ୍ରଶ୍ରୟ ଦିଆ ନାହିଁ ଏହି ହିଷ୍ଟ୍ରିରେ ବି, କିନ୍ତୁ ଏଇ ଯେଉଁ କିଛି ଦୁର୍ବୃତ୍ତମାନେ ଆଉ ତାର ସହଯୋଗୀମାନେ ଯେନ୍ ଆସିକିରି ଅଛନ୍ ଗାଁରେ, ପ୍ରତ୍ୟେକ ଦିନ ଉତ୍ପାଦ ମଚଉଛନ୍, ତ ସେଥିର୍ଲାଗି ଆମେ ନିଜେ ଗ୍ରାମବାସୀ ବାଲେ ନିଜକୁ ସୁରକ୍ଷିତ ନାହିଁ ମନେ କରବାର୍କେ ଏମାନଙ୍କର ସବୁ ବ୍ୟବହାର ଲାଗି, ସେଥିର୍ଲାଗି ଆଜି ଆମେ ଟୋଟାଲ ଲେହେଡ଼ି ଗାଁର ମୁନଘାଟ ପଞ୍ଚାୟତର ସବୁ ଆମେ ଆସିଛୁ, ଲେହେଡ଼ି ଗାଁର ପ୍ରତ୍ୟେକ ଗ୍ରାମବାସୀ ଆମେ ଆସିକି ଆଜି ଏସ୍ପିଙ୍କ ପାଖରେ ଗୋଟେ ଲିଖିତ ଅଭିଯୋଗ ଦେବୁ ଯେ ତାଙ୍କ ବିଷୟରେ ଯେତେ ଜଲ୍ଦି ହେବ ଏଜ୍ ମଚ୍ ଏଜ୍ ପସିବୁଲ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଉ, ଅଦରୱାଇଜ୍ ସେମାନେ ଆହୁରି କିଛି ବି ସୋସାଇଟିକୁ ହାମ୍ପର କରିବେ ଆଗାମୀ ଦିନ। ଫଳରେ ଗ୍ରାମରେ ସାମାନ୍ୟ ଉତ୍ତେଜନା ଦେଖାଯାଇଥିଲା। ଏହିସବୁ ସମସ୍ୟାକୁ ନେଇ ଲେହେଡ଼ି ଗ୍ରାମବାସୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ କହିଛନ୍ତି ଯଦି ଆଗାମୀ ଦିନରେ ଏହି ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଗତକାଲି ଗଣେଶ ପଣ୍ଡା ଲେହେଡ଼ି ରିପୋର୍ଟ ଦେଇଛନ୍ତି, ଟେମ୍ପୁ ବୋଲି ଗୋଟେ ପିଲା ସନ୍ଧ୍ୟା 7:30 ସମୟରେ ତାଙ୍କଠୁ 1,000 ଟଙ୍କା ଛଡ଼ାଇ ନେଇଛି ବୋଲିକରି, ଆଉ ତାପରେ ବୀର ମହାରାଜପୁର PS କେଶ ନମ୍ବର ଗୋଟେ କେସ୍ କରିଛୁ 392 APC, ଆଉ କାଲି ଆମେ ଯେତେବେଳେ କଥା ଶୁଣିଲୁ କଥା ଆମେ ଏବେ ତତ୍ପର ହେଇଛୁ, ଆମେ ଆପଣମାନେ ବର୍ତ୍ତମାନ କଥା କହୁଛନ୍ତି, ଆଉ ବର୍ତ୍ତମାନ ମୁଁ ନିର୍ଦ୍ଦେଶ ଦେଇଛି ପେଟ୍ରୋଲିଂ ସେଠି କଡ଼ା କଡ଼ କରାଯିବ, ଯେଉଁମାନେ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ ଲିପ୍ତ ଅଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଷ୍ଟାର୍ଟିଂ ପେଟ୍ରୋଲିଂ ଦିଆହେବ, ଯେଉଁମାନେ ସେଠି ଫିକ୍ସଡ୍ କିଛି ଲୋକ ରହିବେ ସେମାନେ ତାକୁ ଗତିବିଧି ଲକ୍ଷ୍ୟ କରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆଉ ଗୋଟେ PCR ଭ୍ୟାନ୍ ମଧ୍ୟ ସେଠି କଭର କରିବ, ରୋଡ଼ ପେଟ୍ରୋଲିଂ କରାଯିବ, ଧର ସେମାନେ ଭେନ୍ୟୁ ଚେଞ୍ଜ କରିଦେବେ, ଲେହେଡ଼ି ଛକରୁ ସେମାନେ ଭେନ୍ୟୁ ଚେଞ୍ କରି କୁଆଡ଼େ କରିଯିବେ, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅପରପକ୍ଷେ ସେହି ଅଞ୍ଚଳରେ ପେଟ୍ରୋଲିଂ ବଢ଼ାଇବାକୁ ଜିଲ୍ଲା ଆରକ୍ଷୀ ଅଧିକ୍ଷକ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।